ଯାତ୍ରାକୁ ମହା ଆଡମ୍ବର ସହିତ ପାଳନ କରି ମା କାଳୀଙ୍କ ଯାତ୍ରା ପୁସ୍ତକ ଯାତ୍ରାକୁ ମହା ଆଡମ୍ବର ସହିତ ପାଳନ କରିବାକୁ ଆପଣଙ୍କ ଜାଗାରେ ଆପଣମାନେ ଯୋଉଠୁ ଜାଗାରେ ମାଙ୍କ ସଂରକ୍ଷଣ ଯାତ୍ରା ଚାଲିବ। ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ସହଯୋଗ କରିବା ପାଇଁ ବିନୀତ ଅନୁରୋଧ। ଆପଣମାନଙ୍କ ଗ୍ରାମରେ ଆପଣଙ୍କ ସାହାଯ୍ୟ ସହଯୋଗରେ ସହଯୋଗ ଯାତ୍ରା ମହା ଆରମ୍ଭ ସହଯୋଗ ସମସ୍ତ ଗ୍ରାମବାସୀମାନଙ୍କୁ ଯାତ୍ରା ଦୀର୍ଘ 15 ଦିନ ଧରି ହେବ। ଆପଣମାନେ ଦଉଥିବା ଦାନ ଯାତ୍ରା କରାଯିବ।